ତତଲା କରେଇରେ ଭାଜି ହେଉଛି ସାରା ରାଜ୍ୟ। ବାଦ ପଡ଼ିନି ବୌଦ୍ଧ ଜିଲ୍ଲା। ବୌଦ୍ଧ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ ଲଗାତାର ଭାବେ ଦୁଇ ତିନି ଦିନ ହେଲା ବୌଦ୍ଧ ଜିଲ୍ଲାରେ ରହୁଛି ତାପମାତ୍ରା 40 ଡିଗ୍ରୀରୁ ଉପରେ। ତେବେ ଆମେ ବର୍ତ୍ତମାନ ବୌଦ୍ଧ ଜିଲ୍ଲାର ଏନ୍ଏସି ଛକରେ ପହଞ୍ଚିଛୁ। ଏଠି କିଭଳି ଭାବରେ ତାପମାତ୍ରା ରହିଛି ଏବଂ କିଭଳି ଭାବରେ ଖରା ହେଉଛି, ଆମ ସହିତ କିଛି ଲୋକ ଅଛନ୍ତି, ଆମେ ତାଙ୍କ ସହିତ ସିଧାସଳଖ ଭାବରେ କଥା ହେବା କିଭଳି ଭାବରେ ଖରା ହେଉଛି। ହଁ ଆଜ୍ଞା, କ'ଣ କହିବେ କିଭଳି ଭାବରେ ଖରା ହେଉଛି? ଆପଣ ଲଗାତାର ଭାବରେ ବୌଦ୍ଧ ଜିଲ୍ଲାରେ ଯଦି ଦେଖିବା ବେଲେ ତାପମାତ୍ରା ବଢ଼ିବାରେ ଲାଗିଛି, କେମିତି ଟାଇପ୍ର ଦେଖୁଛନ୍ତି, କେତେ ଖରା ବଢ଼ୁଛି ଚଳିତ ବର୍ଷ? ଖରା ତ ବର୍ତ୍ତମାନ 46.8 ଡିଗ୍ରୀ ସେଲସିୟସ୍ ଥିଲା, ବର୍ତ୍ତମାନ ଆଜି ସବୁ ସର୍ବାଧିକ ଉତ୍ତାପ ରହିଛି ବୌଦ୍ଧରେ, ଏବଂ ନଦୀ ବାଲି ତତି ଯାଉଥିବାରୁ ଏବଂ ଜଙ୍ଗଲରେ ନିଆଁ ଲାଗିଥିବାରୁ ବୌଦ୍ଧରେ ତାପମାତ୍ରା କ୍ରମଶଃ ବୃଦ୍ଧି ପାଉଛି। ସକାଳ 10ଟାରୁ ସନ୍ଧ୍ୟା ପର୍ଯ୍ୟନ୍ତ ଲୋକ ଘରୁ ବାହାରୁନାହାନ୍ତି। ବର୍ତ୍ତମାନ ଏ ଏନ୍ଏସି ଛକ ଦିନ 12ଟାରେ ବର୍ତ୍ତମାନ ସୁନସାନ ହୋଇଯାଇଛି। ହଁ, କାଁ ଭାଁ ଗୋଟିଏ ଦୁଇଟା ଯାନବାହାନ ଚାଲୁଛି ଏବଂ ଲୋକେ ସବୁ ଅସ୍ତବ୍ୟସ୍ତ ହୋଇଯାଉଛନ୍ତି, ଏବଂ ଏନ୍ଏସି ଛକର ଜୀବନ ଜଳ ଦୋକାନରେ ବର୍ତ୍ତମାନ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଛି। ନିଶ୍ଚିତ ଭାବରେ ଦେଖିବାକୁ ଗଲେ ବୌଦ୍ଧ ଜିଲ୍ଲାରେ ତାପମାତ୍ରା ବଢ଼ୁଛି ଏବଂ ଜରୁରୀ କାମ ନହେଲେ କେହି ବାହାରୁ ନଥିବା ଦେଖିବାକୁ ମିଳୁଛି। ଆମ ସହିତ ଆଉ ଜଣେ ଆଜ୍ଞା ଅଛନ୍ତି, କ'ଣ କହିବେ ଆଜ୍ଞା କିଭଳି ଭାବରେ ଖରା ଦେଖୁଛନ୍ତି, କ'ଣ କାରଣ ହେଇଛି ବୌଦ୍ଧ ଜିଲ୍ଲାରେ ଖରା? ଆଜି ଟିକେ ପବନ ହେଉଛି, ଟିକେ ଖରା ହେଉଛି, ଗତକାଲି କିନ୍ତୁ ପ୍ରବଳ ଖରା ଥିଲା, ଘରୁ ବାହାରିବାଟା ଭାରି ମୁସ୍କିଲ ହେଉଥିଲା। ବୌଦ୍ଧର ପାଣିପାଗ ମୁଁ ଭାବୁଛି ଓଡ଼ିଶାରେ ବର୍ତ୍ତମାନ ସବୁଠୁ ଟିଟିଲାଗଡ଼ରୁ ବି ଅଧିକା ଖରା ବହୁତ ଅନୁଭୂତି ହେଉଛି। ଏହାର କାରଣ ମୁଁ ଭାବୁଛି ନଦୀ ବାଲି ତାତି ଏବଂ ପାଖ ଜଙ୍ଗଲର ମଧ୍ୟ ଅଗ୍ନି ଯେଉଁ ଜଳୁଛି ସେଥିପାଇଁ ମଧ୍ୟ ତାପମାତ୍ରା ଅଧିକ ହେଉଥିବ ବୋଲି ଭାବୁଛି। ନିଶ୍ଚିତ ଭାବରେ ଜଙ୍ଗଲ ପୋଡ଼ି ଏବଂ ନଦୀରେ ବାଲି ତାତି ହେଉଥିବା ଫଳରେ ଆଜି ବୌଦ୍ଧ ଜିଲ୍ଲାରେ ତାପମାତ୍ରା ବଢ଼ିବାକୁ ଲାଗିଛି। ଆମ ସହିତ ଆଉ ଜଣେ ଅଛନ୍ତି, କ'ଣ କହିବେ ଆଜ୍ଞା କିଭଳି ଭାବରେ ଦେଖୁଛନ୍ତି, କ'ଣ କାମରେ ଆସିଥିଲେ ଆଉ କେମିତି ଖରା ଅନୁଭବ କରୁଛନ୍ତି? ଦେଖନ୍ତୁ, ଏଇ 31 ତାରିଖ କିନ୍ତୁ ଏତେ ମାତ୍ରାରେ ଗରମ ହେବା ଆମେ ଆଣିନଥିଲୁ, କେବେ ବି ହେଇଥିଲା। ଆଜି ପ୍ରବଳ ଗରମ ହେଉଛି, କାଲି ହେଲା ଏପ୍ରିଲ ତାଙ୍କ ବଢ଼ିଯିବା ଲାଗିଲାଣି, ପୁରା ପାଖାପାଖି 45 ପରେ ଅଛି ତାପମାତ୍ରା। ଇଆଡ଼େ ମୁଖ୍ୟତଃ ଗରମ ହେବାର ମୁଖ୍ୟ କାରଣ ହେଉଛି ମହାନଦୀରେ ପାଣି ନାହିଁ, ଏପଟେ ପାହାଡ଼ରେ ଆଉ ନିଆଁ ଲାଗିଛି, ପୁରା ଜଙ୍ଗଲରେ ପ୍ରବଳ ନିଆଁ ଲାଗିଛି, ଏବେ ସେ ଗଛ ଆଉ ଦାନ୍ଦି ଆସୁଛି, ଇଆଡ଼େ ଏଇଟା ହେଉଛି ଦୁହିଆରୁ ହେଇକି ପୁରା ପ୍ରବଳ ଗରମ ହେଉଛି। ତ ଆମେ ଏତେ ଖରା ହେଲା ବାଧ୍ୟ ହେଇକିରି ମୁଁ ଗଲା ବାଟରେ ରହିଲି ପାଣି ଟିକେ ପିଇବା ଏଇ ବାଟେ। ନିଶ୍ଚିତ ଭାବରେ ଦେଖନ୍ତୁ, ବୌଦ୍ଧ ଜିଲ୍ଲାରେ ତାପମାତ୍ରା ବଢ଼ିବାର ମୁଖ୍ୟ କାରଣ ରହୁଛି ଜଙ୍ଗଲରେ ନିଆଁ ଲାଗିଛି, ଏବଂ ଅନ୍ୟପଟେ ମହାନଦୀରେ ପାଣି ନଥିବାରୁ ବାଲି ତାତି ଯାଉଛି, ଯାହାଫଳରେ ଏବେ ବର୍ତ୍ତମାନ ବୌଦ୍ଧ ଜିଲ୍ଲାରେ ତାପମାତ୍ରା ସର୍ବାଧିକ ରହିଛି। ବୌଦ୍ଧ ଜିଲ୍ଲା ଏନ୍ଏସି ଛକରୁ ସୀତାକାନ୍ତ ସିଂ, ଅର୍ଗସ୍ ନ୍ୟୁଜ୍।